କଣ କହୁଛୁ ବେ ଯୋଉଟା? ହଁ ଯାଉଛି ର ଯାଉଛି। କଣ କହୁଛୁ କଣ? ପଇସା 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 କାଇଁ? ହଁ ପଇସା ରଖିଲୁ ଟିକେ ପଇସା କଣ ରଖିଲୁ? ଆଉ ପଇସା ଟା ବାହାର କଲେ କିଏ ଦେଖିଦବ କାଳେ କହିବ ମୋ ପଇସା। ଟିକେ ସାଇଡ ରୁ ଦେଖ ଆମେ ତ ସ୍ମାର୍ଟ ଆମେ କଲ ଜଣା ପଡିଯିବ ସେଥିରେ କିଛି ନାହିଁ। ହେଲା ହେଲା ଆଉ ଲେଟ୍ ଚନ୍ଦନ ଭାଇ ଚାଟ ଦେଲ ଏ ନା ନା ଚାଟ ଟିକେ ଦେଲେ ଭୋକ କଲାନି ଜୋରେ ଜଲ୍ଦି ଟିକେ ଜଲ୍ଦି ପଇସା କୋଉଠି ପାଇଛି ସେଇଭଳିଆ ଦିଅ କ୍ୟାମେରାମ୍ୟାନ ଜଲ୍ଦି ଫୋକସ କର। ହଁ କହ ଏଟା ହେଲା 8 ଟଙ୍କା ଆଉ 440 ଆଜି ଭଙ୍ଗାରେ ଜମେଇ ଖାଇବା ତୁ ଟେନସନ ନେନି ମୁଁ ପୁରା ପ୍ଲାନିଂ କରିକି ରଖି ହେଲା ଆଉ ଭାଇ କେତେ ହେଲା ତମ ଦିନ 60 ଟଙ୍କା ଦବ 60 ଟଙ୍କା ଦେଇ ଦଉଛି ଦେଖ ଥିବ ଭଲସେ ଦେଖ। ଆରେ ଜମା ମୋ ପାଖରେ ଜମା ବାସନ ନାହିଁ ଖାଲି ଦିଟା ହାଣ୍ଡି ଖାଲି ଜମା ଅଳିଆ ନାହିଁ 100 ଟଙ୍କା ପତ୍ର ପଚେ ଉଠେଇ ଦେଇକି ଯିବ ହେଲା ତମ ଜମା ଶୁଣୁଛି